ବଲାଙ୍ଗୀରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ରେଳ ଗଡ଼ିବ, ହେଲେ ବଲାଙ୍ଗୀରରୁ ବିଛୁପାଳି ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିଲା ମାତ୍ର 14.5 କିଲୋମିଟର। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏଇଟା ସ୍ଥାନିତ ହେବା ଯେ 14 କିଲୋମିଟର ପାଇଁ ଗୋଟେ ଟ୍ରେନ୍ ଆସୁଥିଲା, ଦୁଇଟା ଲୋକ ହେଉଥିଲେ, 10-20 ଟଙ୍କା ରେଲୱେକୁ ଆମଦାନୀ ହେଉଥିଲା। ବର୍ତ୍ତମାନ ଆପଣଙ୍କର ଚାର ଛକ ପର୍ଯ୍ୟନ୍ତ ଲ୍ୟାଣ୍ଡ ଏକ୍ୱାୟର ସରିଯାଇଛି, କୌଣସି ପ୍ରୋବ୍ଲେମ୍ ନାହିଁ, ତ ସେଇ ପୋର୍ସନ୍ରେ କାମ ହେବାର ଅସୁବିଧା କ'ଣ ଅଛି? ଓଡ଼ିଶା ସରକାର ଇଏ ଯଦି ସପୋର୍ଟ ନେଇ କରବା କେନ୍ଦ୍ର ସରକାରକେ, ତାହେଲେ କାମ ଆଗକେ ଯାଇନିପାର। ଏଇଟା କ୍ଲିଅରଲି ଜଣାପଡ଼ି ଯାଉଛି ଯେ ରାଜ୍ୟ ସରକାର ତାର ମାନେ ଚାହୁଁନି ଏଇ ପ୍ରୋଜେକ୍ଟଟା ଶୀଘ୍ର କମ୍ପ୍ଲିଟ। ସ୍ଥାନୀୟ ବିଧାୟକ ବର୍ତ୍ତମାନ ଫରେଷ୍ଟ ମିନିଷ୍ଟର, ତାଙ୍କର ଇଚ୍ଛା ଶକ୍ତିର ଘୋର ଅଭାବ ରହିଛି। ଜଙ୍ଗଲ ଜମିର କ୍ଲିୟରେନ୍ସ ଦରକାର, ଯାହା ବର୍ତ୍ତମାନ ଷ୍ଟେଜ୍ ୱାନ୍ର କ୍ଲିୟରେନ୍ସ ବି ମିଳିପାରି ନାହିଁ, ଷ୍ଟେଜ୍ ଟୁ ତ ଦୂରର କଥା। ଆମେ ତଡ଼ପୁଛୁ, ମୋର ବାପା ଆନ୍ଦୋଳନ କରୁଥିଲେ, ମୋର ବାପା ଖରାପ ହେଲେ, ମୋର ଅନ୍ତର ବି ହେଇନାହିଁ ପାରେ ବାକି ଲାଗୁଛି। ନା ଆମର ଯେଉଁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ, ଏଇ ପ୍ରକଳ୍ପ 30 ମସିହା କ'ଣ 35 ମସିହା ସୁଦ୍ଧା ମଧ୍ୟ ହେଇପାରିବ ନାହିଁ। ଲୋକ ଏ ଅଭିଯୋଗ ମଧ୍ୟ କରୁଛନ୍ତି, ଯେହେତୁ 28 ବର୍ଷ ହେଲାଣି କାମ ସରିଲାନି, କେବେ ସରିବ ସେ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି। ଆଜି ପ୍ରଶ୍ନକାଳରେ ଦେଖନ୍ତୁ ଜମି ବାଧକ ରାତି 8:30।